नमस्कार ମୁଁ ଗୋପାଳ ମାସିକି ପହଞ୍ଚିଛି ଆମର ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତରେ ମଉସାଙ୍କର ଚର୍ମ ରୋଗର ବହୁତ ବଡ ସମସ୍ୟା ଥିଲା। ଯେମିତି ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ତାଙ୍କର ଅ, ପୁରା ଚୋପା ଛାଡିଲା ଭଳିଆ ହେଇକି କୁଣ୍ଡେଇ ପ୍ରବଳ ହଉଥିଲା। ଚାଲନ୍ତୁ ମଉସାଙ୍କୁ ପଚାରିବାକୁ ଯିବା ସେ କେମିତି ଆମ ଡିଅର କେୟାର କମ୍ପାନୀର ଖାଇକି କଣ ଖାଇକି ଭଲ ହେଲେ। ଚାଲନ୍ତୁ ମଉସା ନମସ୍କାର। ତମ ନାଁ? କାରଣ ଚରଣ ଜାଣିନି ଆଉ ଘର ତାର ନଅ ନାଳ ସାନ୍ତାଳ। ତମର କଣ ସମସ୍ୟା ଥିଲା? ସମସ୍ୟା ବେଳେ ମୋର ଇଏ ଖାଲି କୁଣ୍ଡେଇ ବିଜାରି ହଉଥିଲା। ଆଉ ସେ ସମସ୍ୟାରେ ଜଣେ ହାବୁଡିକିରି ମତେ କହିଲା ଏଇ ଔଷଧ ଖାଅ। ମୁଁ ଖାଇକି ତ ଭଲ ହେଇଛି। ଆଉ ଏଇ ପାନଟା ଖାଇଲେ ଆଉ ୟାକୁ କେତେ ଦିନ ବ୍ୟବହାର କଲ? 2 ମାସ ହବ। ଦିଟା ପ୍ରଡକ୍ଟ ଖାଇଛ? ହଁ ଦିଟା ଡବା ଖାଇଛ? ହଁ ଦିଟା। ମଉସା ଦିଟା ଡବା ଖାଇଛନ୍ତି ଆଭରେଜ 2 ମାସ। ମଉସାଙ୍କର ଶରୀର ଟୋଟାଲ ମାନେ ମୁଣ୍ଡରୁ ଗୋଡ ପର୍ଯ୍ୟନ୍ତ ଅବସ୍ଥା ବହୁତ ସାଂଘାତିକ ଅବସ୍ଥା। ତାଙ୍କ ଦେହ ଦେଖୁଥିବ ପୁରା ମିଶି ଯାଇଛି ଏବଂ ଗୋଡ ଟିକେ ଟିକେ ଆଉ ରହୁଛି। ଯେହେତୁ ମଉସା ଟିକେ ନାକୁ ମାନୁନାହାନ୍ତି କେମିତି କଣ କ୍ରାଇଟେରିଆ ଖାଇବା ବ୍ୟବହାର ଟା ଟିକେ ଠିକ ଠାକ କରୁନାହାନ୍ତି, ତଥାପି ଦେହ ଭଲ ହେଇଯାଇଛି, ଗୋଡ ଟିକେ ଟିକେ ରହୁଛି। ମଉସା ବ୍ୟବହାର କରୁଥିଲେ ଆଲୋଭେରା ଅରେଞ୍ଜ ରସ, ଆଲୋଭେରା ପ୍ୟୁରିଫାଇ ସଫ୍ଟ, ପଞ୍ଚ ତୁଳସୀ, ଆଲୋଭେରା ଜେଲ୍। ଆପଣ ଭଲ ହେଲେ ଲୋକମାନଙ୍କୁ କଣ କହିବେ? ମୁଁ ସେମିତି ଖାଇକି ଭଲ ହେଲି। ଲୋକମାନଙ୍କ ଆଡେ କହିବେ ମୁଁ ସେମିତି ଖାଇଦେବି, ସେମିତି ଖାଅ ତମେ ଭଲ ହବ ସେଇଟା।